नमस्कार अर्गस ग्राउंड जीरो को आपन को स्वागत करछि मु स्मृति लग्ना। राज्य रे मौसमी उभान होई जाय छि। वर्षा अभाव रो राज्य रे एबे मरुडी भली स्थिति देखिबा को मिलछि। ओडिसा राज्य विपर्जय मुकाबला कर्तृपक्ष को पक्षरो जारी रिपोर्ट रे कथा स्पष्ट होई छि। ए रिपोर्ट हिसाब रे अनेक जिल्ला रे नियंत्रित वर्षा जोगो मरुडी भली परिस्थिति सृष्टि होई छि। एति पई प्राथमिक पर्याय रो एहा को चिन्हट करबा सह क्षुद्र एवं दीर्घकालीन योजना प्रस्तुत करबा पई पड़िबो, किंतु हाथ में समय ना। राज्य में चलित बर्ष खरीफ ऋतु में 35,000 हेक्टर जमीन में धान चाष होती। वर्तमान पर्यंत केवल 24,68,165 हेक्टर जमीन में बेउसण होती। पानी अभाव प्राय 11,00,000 हेक्टर चाष प्रभावित होने आशंका सृष्टि। वर्षा अभाव सबू जमीन में धान गछ बुढ़ा हो सारी। तेबे प्राथमिक पर्याय आकलन रिपोर्ट अनुसार 13 जिले में 20 ब्लॉक में स्वल्प वर्षा होई। ए बाबद अधिक आलोचना करबा, किंतु सबुठ गुरुत्वपूर्ण कथा जहाँ मो पाखे रिपोर्ट रही, इंडिया ड्रॉट मॉनिटर पूर्वानुमान करी जे अगस्त रे वर्षा गायब, स्थिति सांघातिक है। 20 रु मौसुमी पुणि थरे हजिजिव, तीन दिनिया वर्षा रे अभाव मेंटिबो नाही। कारण आप देखंतु जे लघुचाप दाना बांधुची वर्तमान समय रे प्राय 3-4 दिन वर्षा कराइब, किंतु ए 3 दिन रो वर्षा ए 4 दिन रो वर्षा कौन ओडिशा पई सफिशिएंट हेबो कि पाणीपाग पूर्वानुमान करी कहि सारिछि जे 20 रु पुणि थरे वर्षा गायब होइ जिवो। जदि 20 रु वर्षा गायब होइ जिवो हातरे रहिला 3-4 दिन। ए 3 दिन वर्षा रे किभले भाबरे अभाव मेंटिबो, जदि 20 रु मौसुमी पुणि थरे हजि जिवो थरे चिंता करंतु स्थिति केते मात्रा रे सांघातिक हेबो। ए बाबद अधिक आलोचना करबा नुआपड़ा प्रतिनिधि युधिष्ठिर पटेल सीधासल काम सहित जोड़ी होती। नुआपड़ा कौन स्थिति देखुं युधिष्ठिर, आपण चाषी माने केते चिंतारे अछंती? कारण मरुडीर आशंका वर्तमान केवल चाषी चिंता नुह, ये ओडिशावासी चिंता मध्य। देखंतु स्मृति लग्ना, नुआपड़ा हेउची चासी, एठी हेउची चासी मानकर जिला, एठी कृषि प्रवण जिला एटा। नुआपड़ा जिला रे अति 80% लोके चास उपरे निर्भर करथंती। धान हो, मका हो, डाली जातीय फसल हो, किंबा पनीपरिया कथा हो, आ चलित वर्ष रे आमे जदि वर्षा कथा कहिबा, चलित वर्ष रे वर्षा उभा हे जाइछि। किछि दिन तले लघुचाप जो आसीला, लघुचाप रे वर्षा कोनोसी जगह रे पाइछि, को को जगह रे पाइ नाही। त एबे मध्ये किछि जगह रे जमी फाटी आ करिछि, आ चासी मुंडरे हात देकी बसीछि जे केते बेले वर्षा हम आउ के चाष कम आगक जीव। तो आम जदि कहीपर नुआपड़ा जिलार कोमना कथा हो किंबा अनेक ब्लॉक अच्छी जो ब्लॉक रे कम परिमाण रे वर्षा होता सहित चाषी मानी प्रचुर मात्रा रे जो जलसेचन सुविधा नहीं से मुंड बेथर कारण होम सहित किसी चाषी अच्छा सहित सीधा सख कथ स्मृति लग्ना कौन से चाष कर कौन तर असुविधा होते चाष कर चाष कर धान चाष आमर पानी असुविधा बेसि अच्छे आज्ञा आ वर्षा प्रथम प्रथम टी हाला मझीरे वर्षा टी नहीं हाला आज्ञा बर्तमान के वर्षा हबार संभावना नहीं पा भी नहीं बेषण भी करूँ नहीं आज्ञा धानटा मर जा संभावना एवं क्या करूँ आज मुड़े हाथ दी कर बैसी। आपण सीधा सलोक शुणुते स्मृति लग्ना चाषी मन में क्षोभ अच्छी केत वर्षा हम और केत चाष कम आगे जी आम सहित आउ किसी चाषी अच्छा आज्ञा के आज्ञा मुई 5 एकड़ चाष करीछे। तो आम गाँ है देवदरा, देवदरा पंचायत कमना ब्लक नुआपड़ा जिला। तो 5 एकड़ चाष करीछे मुई। तो 5 एकड़ भितर मुई टोटाल आज्ञा बिल्कुल नहीं ना वर्षा बल टोटाल नहीं ना। तो आर क्या करबी आज्ञा बोर थीता काणा थीता सुविधा तो मत आर किसी चाष टोटाल नहीं पार्बार ना मोर इस मुई आर क्या करबी आज्ञा मोर परिवार देखले भी 11-12 मुई आर किसी कर पारे। देखंतु तांको ऊपर चिंता रहिछि जे धान करो वर्षा हेबो ना न हेबो तहा सरकार को हाथ रे नाही, किंतु प्राथमिक पर्यायर एहा को चिन्हट करबा, क्षुद्र दीर्घ मियादी बा दीर्घकालीन योजना प्रस्तुत करबा, ये तो सरकार को हाथ रे अछि ना। निश्चित भाव में स्मृति लग्ना आम जब कही पार्बा जो नुआपड़ा जिला हूँ मरुड़ी प्रवण जिला, ये लोके चाष उपर ही निर्भर करते आप देखुवे प्रति वर्ष मरुड़ी लगी रही। सहित राज्य सरकार आज को 21 वर्ष हो गला पूरा जिला को संपूर्ण भाव में जलसेचन सुविधा जोई पारे ना, फल चाषी जो चाष कर ठीक समय चाष हो पारना मरुड़ी शिकार हो। तो गोटे पटे आम कह राज्य सरकार विफलता, अंपटे जब कही पार चाषी जो ऊपर को अनेक बस केत बर्षा
ଆସିବ ଏବଂ ସେ ତା ଚାଷକୁ ଆଗେଇ ନେବ। ତ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ସ୍ଥିତି ଏଇଆ ଅଛି ସ୍ମୃତି ଲଗ୍ନା, ଯେ ଚାଷ ଜମି ଫାଟିକି ଆଁ କରିଛି ଏବଂ ଚାଷୀ ବର୍ତ୍ତମାନ ନିରବ ଅଛି, ନା ଚାଷ କାମ ଆଗକୁ ଯାଉଛି ନା ସେ ଚାଷରେ ଇଏ ଅଛି। ତ ଗୋଟେ କଥା କହିପାରିବା, ନୂଆପଡ଼ାର ବର୍ତ୍ତମାନ ସ୍ଥିତି ହେଉଛି ପୁରା ମରୁଡ଼ି ଆଶଙ୍କା ଅଛି, ଆଉ ଆଗକୁ ଯେ କ'ଣ ହେବ ବର୍ଷା ନହେଲେ ଏହା କହିହେବନି। ସ୍ମୃତି ଲଗ୍ନା, ଓକେ, ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଚିହ୍ନଟ କରିବାର ଆବଶ୍ୟକତା ରହିଥିଲା ଏବଂ ମୁଁ ଯାହା କହୁଥିଲି କ୍ଷୁଦ୍ର ଏବଂ ଦୀର୍ଘକାଳୀନ ଯୋଜନାର ମଧ୍ୟ ଆବଶ୍ୟକତା ଥିଲା, ଯାହା ସରକାର ପୂର୍ବରୁ ଅନୁଭବ କରିବା ଦରକାର। କିନ୍ତୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରୁଛି। ଯଦି ଆଗାମୀ ଦିନରେ ମରୁଡ଼ି ସମ୍ମୁଖୀନ ହୁଅନ୍ତି ଚାଷୀ, ତେବେ କିଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ କିଭଳି ଭାବରେ ସେମାନେ ମାନସିକ ଅବସାଦ ଦେଇ ଗତି କରିବେ, ତା ସେ କଥା ସରକାର ଏବେଠାରୁ ଭାବିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସମୟ ଛୋଟ ବ୍ରେକ୍ ର ଫେରିବା ଅର୍ଗସ ଗ୍ରାଉଣ୍ଡ ଜିରୋରେ ଆଜି ଆମେ ଆଲୋଚନା କରୁଛୁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ, ଯେ ଆସନ୍ତା 26 ବେଳକୁ ଓଡ଼ିଶାରେ ସାଂଘାତିକ ସ୍ଥିତି ହେବ। ପଶ୍ଚିମ ଓଡ଼ିଶାର କିଛିଟା ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ତେବେ ଗଞ୍ଜାମରେ ମଧ୍ୟ ମରୁଡ଼ି ଆଶଙ୍କା ରହିଛି, ଯୁଆଡ଼େ ଦେଖିବ ଚାଷ ଜମିରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ଚାଷ ଜମିକୁ ପାଣି ଟୋପାଏ ମିଳୁନାହିଁ। ଏଭଳି ସ୍ଥିତିରେ ଏମିତି ଚାଷୀ ଚିନ୍ତାରେ ଅଛନ୍ତି ଯେ ନିଜେ ଗରା ମାଠିଆରେ ପାଣି ବୋହି ଧାନ ତଳିରେ ପାଣି ପକାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସେ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ପୀତାମ୍ବର ନାହକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଗଞ୍ଜାମରେ ଗ୍ରାଉଣ୍ଡରେ କ'ଣ ଚିତ୍ର ଆପଣ ଦେଖନ୍ତି ଯେତେବେଳେ ଚାଷ ଜମିରେ ପାଣି ନାହିଁ ଏବଂ ଚାଷୀମାନେ ମୁଣ୍ଡରେ ହାତ ଧୋଇ ବସିଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ମରୁଡ଼ି ଆଶଙ୍କାକୁ କେମିତି ଦେଖେ? ସ୍ମୃତି ଲଗ୍ନ, ଆପଣ ଜାଣନ୍ତି ରାଜ୍ୟର ଯଦି କେଉଁଠି ଅଧିକ ଚାଷୀ ଥାନ୍ତି ତେବେ ସେ ହେଉଛି ଗଞ୍ଜାମ ଜିଲ୍ଲା। ବିଶେଷ କରିକି ଗଞ୍ଜାମ ଜିଲ୍ଲା ଅଧିକ ବ୍ଲକ ମଧ୍ୟ ରହିଛି, ସେ ଭିତରେ 80% ଲୋକ ମଧ୍ୟ ଚାଷ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରିକି ଚିକିଟି ବ୍ଲକ କଥା କହିବା, ଆଶିକା ଭଞ୍ଜନଗର କଥା କହିବା, ପୋଲସରା କଥା କହିବା, କଲିପୁର ବେଗୁନିଆପଡ଼ା, ଏମିତି ପାଖାପାଖି 10ରୁ ଅଧିକ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଗରା ମାଠିଆ ଧରିକି ସମସ୍ତେ ଆସୁଛନ୍ତି, ସେମାନଙ୍କର ଯୋଉ ଜମିରେ ରୋଇବା ପାଇଁ ବା ଧାନ ଚାଷ କରିବା ପାଇଁ ଯୋଉ ତଳି ବୁଣିଛନ୍ତି, ସେ ତଳି ଏକୁ ନେଇକି ସେମାନେ ମାଠିଆରେ ପାଣି ବୋହେଇକି ପକାଉଛନ୍ତି, କିନ୍ତୁ ସେତିକି ସାଫିସିଏଣ୍ଟ ସେମାନଙ୍କର ହେଉନାହିଁ ଏବଂ ବର୍ଷା ତ ଦେଖା ନାହିଁ ଗୋଟିଏ ପଟେ। ଅନ୍ୟ ପଟେ ଯେଉଁଭଳି ଭାବରେ କେନାଲର ଜଳ ଅଭାବ ମଧ୍ୟ ଦେଖାଯାଇଛି, କେନାଲର ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ହେବା କଥା ବ୍ୟବସ୍ଥା ହେଉନାହିଁ, ତାକୁ ନେଇକି ଗୋଟେ ପ୍ରକାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ମରୁଡ଼ିର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଯେମିତିକି କହିପାରିବା ସେ ମରୁଡ଼ି ଏବଂ ପାଣି ଅଭାବରୁ ଗୋଟିଏ ଚାଷୀ ଆତ୍ମହତ୍ୟାର ମଧ୍ୟ ଗୋଟେ ଗୁରୁତର ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି। ତ ଏ ପରିପ୍ରେକ୍ଷୀରେ ଯଦି କହିପାରିବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସ୍ମୃତି ଲଗ୍ନ, ମୁଁ ଆଉ ଗୋଟିଏ ଏଇ କଥାରେ କହିବି, ଯେତେବେଳେ କି କୃଷି ଅଧିକାରୀ ରହୁଛନ୍ତି, ବ୍ଲକ ଅଧିକାରୀ ରହୁଛନ୍ତି, ଏଯାବତ୍ କୌଣସି ଅଧିକାରୀ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ବାସ୍ତବିକ ପରଖିବା ପାଇଁ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଏ ଗୋଟେ ଚାଷୀଙ୍କର ସବୁଠୁ ବିଡ଼ମ୍ବନାର ବିଷୟ, କାହିଁକି ନା ଯେଉଁଭଳି ଭାବରେ ଚାଷୀମାନେ ଗୋଟିଏ ପଟେ ଜମିରେ ହନ୍ତସନ୍ତ ହେଉଛନ୍ତି, ଆମେ ଆପଣଙ୍କୁ ଆଜି ଏମିତି ଚିତ୍ର ମଧ୍ୟ ଦେଖାଉଛେ, ଗୋଟିଏ ଛୋଟ ପିଲା ମଧ୍ୟ କେଉଁଭଳି ଭାବରେ ତାର କ୍ଷେତକୁ ଯାଇକି ପାଣି ପକାଉଛି ତଳିରେ, ଏ ସବୁ ଚିତ୍ର ଦେଖିଲା ପରେ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ କଥା, ଯେ ଯେଉଁଭଳି ଭାବରେ ସେମାନେ କାହିଁକି ରିପୋର୍ଟ ଦେଉନାହାନ୍ତି ଯେ ଯେମିତିକି ଗଞ୍ଜାମ ଜିଲ୍ଲାର ସ୍ଥିତି କଣ ଅଛି ବା ଦକ୍ଷିଣ ଓଡ଼ିଶାର ସ୍ଥିତି କଣ ଅଛି ଚାଷକୁ ନେଇ। କର୍ମଚାରୀମାନେ ଗ୍ରାଉଣ୍ଡକୁ କାହିଁକି ଯାଉନାହାନ୍ତି, ଯୋଉଠି ଚାଷୀ ଏତେ ସମସ୍ୟା ଦେଇ ଗତି କରୁଛନ୍ତି? ତେବେ ଚାଷୀଙ୍କ ସମସ୍ୟା କଣ ସେମାନଙ୍କ ସମସ୍ୟା ନୁହଁ, କୃଷିର ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ସ୍ଥିତି କାହିଁକି ପରଖୁନାହାନ୍ତି? ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ କହିପାରିବା, ଯେତେବେଳେ କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବୈଠକ ଘଟିଥିଲା, ବୈଠକରେ ସିଦ୍ଧାନ୍ତ ଉପନୀତ ହୋଇଥିଲା ଯେ ଗଞ୍ଜାମ ଜିଲ୍ଲାରେ ପାଖାପାଖି 60%ରୁ ଅର୍ଦ୍ଧ ଯେଉଁଭଳି ଭାବରେ ଚାଷୀମାନେ ସେମାନଙ୍କର ଜମିରେ ରୁଆଯାଉଛି, କିନ୍ତୁ ଏହା କେବଳ ମାତ୍ର କାଗଜ କଲମରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି ଗୋଟିଏ ବ୍ଲକକୁ ଉଦାହରଣକୁ ନେବା, ସେଇ ଗୋଟିଏ ବ୍ଲକର ଉଦାହରଣ ହିଁ କହିପାରିବ ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ସ୍ଥିତି କଣ ଅଛି। ପ୍ରତ୍ୟେକଟି ଯେଉଁ ବ୍ଲକକୁ ଯିବେ, 22ଟି ବ୍ଲକରୁ ଯେଉଁ ବ୍ଲକକୁ ଯିବେ, ସେଇ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଏମିତି ହିଁ ଚିତ୍ର ଦେଖିବାକୁ ମିଳୁଛି, ଚାଷୀମାନଙ୍କର ହାହାକାର ପରିସ୍ଥିତି। ଯେମିତି ଆପଣ ମତେ ପ୍ରଶ୍ନ କରୁଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ବାସ୍ତବିକ କାହିଁକି ଯାଉନାହାନ୍ତି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ହୁଏତ ଆଗାମୀ ସମୟରେ ମଧ୍ୟ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ଯେଉଁଭଳି ଭାବରେ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଯାଉନାହାନ୍ତି, ନା କେବଳ ଅଫିସରେ ବସିକି କାଗଜ କଲମରେ
ଦସ୍ତାବିଜରେ ଦର୍ଶାଉଛନ୍ତି ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଚାଷ କାର୍ଯ୍ୟ ସଠିକ ଭାବରେ ଚାଲିଛି, ଗୋଟିଏ ପଟେ କେନାଲରେ ପାଣି ନାହିଁ, ଅନ୍ୟ ପଟେ ବର୍ଷାର ଦେଖା ନାହିଁ। ଆଗାମୀ ଦିନରେ ଗଞ୍ଜାମରେ ଯଦି ମରୁଡି ପରିସ୍ଥିତି ଉପୁଜେ ତେବେ ସେଥିପାଇଁ କିଏ ଦାୟୀ ରହିବ? କାରଣ ପୂର୍ବରୁ ସରକାରଙ୍କ ହାତରେ ବର୍ଷା ନାହିଁ ସତ, ସରକାରଙ୍କ ହାତରେ ପ୍ରାକୃତିକ ଦୁର୍ବିପାକ ନାହିଁ ସତ, କିନ୍ତୁ ସରକାର ଦୀର୍ଘମିଆଦୀ ଯୋଜନା ତ କରିପାରିବେ, ସରକାର ପ୍ରାଥମିକ ପର୍ଯ୍ୟାୟରେ ସ୍ଥିତିର ଅନୁଧ୍ୟାନ ତ କରିପାରିବେ, ସରକାର କ୍ଷତିପୂରଣ ଦେବା ପାଇଁ ବା ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ତ ବଢାଇ ପାରିବେ। ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ ଆମେ ସେଇ କଥା ହିଁ କହିପାରିବା, ଯେତେବେଳେ କି ଆଗକୁ ମରୁଡି ପରିସ୍ଥିତି ହବାଟା ସ୍ୱାଭାବିକ ମଧ୍ୟ, କାହିଁକି ନା ଯେତେବେଳେ ତଳି ସମ୍ପୂର୍ଣ୍ଣ ଭାବେ 70% ତଳି ଚାଷୀ ଆଗରେ, ଚାଷୀ ଆଖି ଆଗରେ ପୋଡି ଯାଉଛି, ସେମାନେ ଗରା ମାଠିଆ ଧରିକି ପାଣି ପକାଉଛନ୍ତି, ଏହି ସମୟରେ ହିଁ ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋର ବାସ୍ତବତା ଦେଖିବାର ଆବଶ୍ୟକତା ରହିଛି। କାହିଁକି ନା ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି କଣ ଅଛି, ସେଇ ନିକଟବର୍ତ୍ତୀ କେନାଲରେ ପାଣି ଆସୁଛି କି ନାହିଁ, ପାଣି କାହିଁକି ଆସିପାରୁନାହିଁ, ସରକାରଙ୍କର କେନାଲ ଯୋଜନା ସେହି ଅଞ୍ଚଳରେ ପହଞ୍ଚିଛି କି ନାହିଁ, ଏ ଗୋଟିଏ ପଟେ। ଅନ୍ୟ ପଟେ ଆଗକୁ ଯଦି ଆପଣ ଯେମିତି କହୁଥିଲେ ଯଦି ମରୁଡି ପରିସ୍ଥିତି ସୃଷ୍ଟି ହୁଏ ତେବେ ଏହା ନିଶ୍ଚିତ ଭାବେ ଗୋଟେ ବଡ ଦାୟିତ୍ୱ ରହିବ, ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଆଗ ପୂର୍ବରୁ ଯେମିତିକି ଯେତେବେଳେ ମରୁଡି ପରିସ୍ଥିତି ସୃଷ୍ଟି ହେବ ତା ପୂର୍ବରୁ, ଅର୍ଥାତ ବର୍ତ୍ତମାନ ସ୍ଥିତି କଣ ଅଛି, କାହିଁକି ପ୍ରଶାସନିକ ଅଧିକାରୀ ମାନେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ସବୁଠୁ ବଡ ପ୍ରଶ୍ନ କାହିଁକି କୃଷି ଅଧିକାରୀ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡକୁ ଯାଉନାହାନ୍ତି, ବାସ୍ତବ ସ୍ଥିତି ଦେଖୁନାହାନ୍ତି, କେବଳ କାଗଜ କଲମରେ ଟଙ୍କା ଖର୍ଚ୍ଚ କରିଦେଲେ ବା ଘୋଷଣା କରିଦେଲେ ସବୁକିଛି ସମ୍ଭବ ହୋଇଯାଏ, ଇଏ ଏକ ପ୍ରହେଳିକା ଏବଂ ଇଏ ଏକ ମିଛ କଥା, ଏକଥା ସ୍ୱୀକାର କରିବା ପାଇଁ ପଡିବ। ଯଦି ଗ୍ରାଉଣ୍ଡକୁ ଆପଣ ଯିବେ ବା ଅର୍ଗସର ଗ୍ରାଉଣ୍ଡ ଜିରୋ ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି ପୀତାମ୍ବର। ବର୍ତ୍ତମାନ ମଳୟ ଭୋଇ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମଳୟ, କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର କିଛି ଜାଗାରେ ବର୍ଷା ହୋଇଛି, ସମ୍ବଲପୁରରେ କ'ଣ ସ୍ଥିତି? ଦେଖନ୍ତୁ ସ୍ମୃତି ଲଗ୍ନ, ଯଦି ଆପଣ ବର୍ଷା କଥା ଯଦି କହିବେ, ପାଖାପାଖି ବର୍ତ୍ତମାନ ତ ଅଗଷ୍ଟ 15-14 ହେଲାଣି, ଅଗଷ୍ଟ ଅଧା ମାସ ସରିଗଲାଣି, କିନ୍ତୁ ଏବେ ବର୍ଷା ବହୁତ କମ୍ ଦେଖିବାକୁ ମିଳୁଛି। ଆମେ ଦେଖିଥିଲୁ ଗତ ଜୁଲାଇରେ କେଉଁଠି ନା କେଉଁଠି ସମ୍ବଲପୁର ଜିଲ୍ଲାରେ ବର୍ଷା ହୋଇଥିଲା, ଆଉ ସେ ବର୍ଷା ମଧ୍ୟ ଚାଷୀକୁ ଠିକ୍ସେ ସୁହାଇ ପାରିଲାନି, ଚାଷୀଙ୍କ ଚାଷ ପାଇଁ କୌଣସି ପ୍ରକାର ଲାଭ ଦେଇପାରିଲାନି। ଆପଣ ଜାଣିଥିବେ ଯେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ବା ସମ୍ବଲପୁରର ଯେଉଁ ହୀରାକୁଦ ଡ୍ୟାମ୍ର ପାଣି, ହୀରାକୁଦ କେନାଲର ପାଣି ଯେଉଁ ଚାଷୀମାନେ ପାଇଥାନ୍ତି, ମୁଖ୍ୟତଃ ଝାରସୁଡ଼ାର କିଛି ଅଞ୍ଚଳ, ସମ୍ବଲପୁରର କିଛି ଅଞ୍ଚଳ, ବରଗଡ଼ ଜିଲ୍ଲାର କିଛି ଅଞ୍ଚଳ, ଏହି ପାଣିକୁ ଆଉ ସୋନପୁର ଏଇ ପାଖାପାଖି 4 ଜିଲ୍ଲାର କିଛି ଅଞ୍ଚଳର ବା କିଛି ବ୍ଲକର ଲୋକ ଏଇ ହୀରାକୁଦ ଡ୍ୟାମ୍ର ପାଣି ଦ୍ୱାରା ଚାଷ କରିଥାନ୍ତି, କିନ୍ତୁ ଏବେ ଯେତେବେଳେ ଅନ୍ୟ ଯେଉଁ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ର ପାଣି ନ ଯାଇଥାଏ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ମରୁଡ଼ି ଆଶଙ୍କା ପୂରାପୂରି ଦେଖାଗଲାଣି। ଦେଖନ୍ତୁ ଯେତେବେଳେ ଅଗଷ୍ଟ ଅଧା ମାସ ସରିଛି, ଏ ସମୟରେ ଅଧିକ ଖରା ମଧ୍ୟ ବର୍ତ୍ତମାନ ସମୟରେ କରୁଛି, ତ କେଉଁଠି ନା କେଉଁଠି ଚାଷୀଙ୍କ ଯେଉଁ ଧାନ ଯେତେବେଳେ ରୋଇଛନ୍ତି ବା କିଏ ପଲ୍ଲା ପକାଇଛି ତ କିଏ ଚାଷ କରିଛି, ଜମିମାନଙ୍କରେ ବର୍ତ୍ତମାନ ସମୟରେ ପାଣି ନାହିଁ, ଚାଷ ଜମି ପୂରାପୂରି ଫାଟି ଆଁ କରିଗଲାଣି। ଏଭଳିକି ଚାଷୀମାନଙ୍କ ମଧ୍ୟ ଗୋଟେ ଚିନ୍ତା ପଶିଗଲାଣି ଯେ ଏବେ ସେମାନେ କିଭଳି କରିବେ, କାହିଁକିନା ଯେତେବେଳେ ଧାନ ଚାଷ କଲେ ସେ ସମୟରେ ମଧ୍ୟ ଅନେକ ଦୁଃଖ କଷ୍ଟ ଋଣ କରିକି ଚାଷ କରିଛନ୍ତି, କାହିଁକିନା ଯେତେବେଳେ ଯେଉଁ ରବି ଧାନ ଥିଲା ବା ଖରିଫ ସମୟରେ ଯେଉଁ ଧାନ ଠିକ୍ସେ ଚାଷୀମାନେ ବିକ୍ରି କରିପାରିନଥିଲେ, କିନ୍ତୁ ଏବେ ଯେତେବେଳେ ପୁଣି ଚାଷ କଲେ ଏବେ ମରୁଡ଼ି ଆଶଙ୍କା ଦେଖାଗଲାଣି, ବର୍ଷା ନାହିଁ, ପାଣି ଚାଷୀଙ୍କ ପାଖରେ ନାହିଁ। ଆମେ ଯଦି ସମ୍ବଲପୁର ଜିଲ୍ଲା କଥା କହିବା, କେବଳ ରେଙ୍ଗାଲି ଧନକୋଡ଼ା ବ୍ଲକ ବା ସମ୍ବଲପୁର କିଛି ଅଞ୍ଚଳରେ କେବଳ ହୀରାକୁଦ ଡ୍ୟାମ୍ର ପାଣି ଆସିଛି, ଅନ୍ୟପଟେ ଦେଖିବେ କୁଚିନ୍ଦା ରେଡ଼ାଖୋଲ ଆଉ ରେଙ୍ଗାଲି ବ୍ଲକର ଆଉ 2 ବ୍ଲକକୁ ବର୍ତ୍ତମାନ ସମୟରେ ହୀରାକୁଦ ପାଣି ଯାଇପାରିନି, ସେଠି ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଚାଷୀ ଆନ୍ଦୋଳନ ଏକ ଉଗ୍ର ରୂପ ଧାରଣ କରିଛି। ଆପଣ ଅଭାବୀ ବିକ୍ରିର କଥା କୁହନ୍ତୁ, ତା ସହିତ ଟୋକନ ଅବ୍ୟବସ୍ଥାର କଥା କୁହନ୍ତୁ, ଏସବୁ ସମସ୍ୟା ସାମ୍ନାକୁ ଆସିଛି। ବର୍ତ୍ତମାନ ଯଦି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି ତେବେ ଚାଷୀମାନେ କେତେ ଦୂର ମାନସିକ ଅବସାଦ ଦେଇ ଗତି କରିବେ ଏବଂ କେମିତି ସେମାନେ ନିଜର ଜୀବିକା ରୋଜଗାର କଥା ଚିନ୍ତା କରିବେ? ନିଶ୍ଚିତ ପ୍ରକାଶ ତୁଳନା, ଦେଖନ୍ତୁ ଯେତେବେଳେ ଚାଷୀ ମରୁଡ଼ି ଅବସ୍ଥାରେ ରହିବ, ଚାଷୀଙ୍କୁ ଯେତେବେଳେ ଚାଷ କରିପାରି ନ ହେବ, ସେ ସମୟରେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଚାଷୀଙ୍କ ମାନସିକ ଭାର ନିଶ୍ଚିତ ପକ୍ଷେ ପଡ଼ିବ, କାହିଁକିନା ଆପଣ ଦେଖନ୍ତୁ ଏବେ ବର୍ଷା ନେତ ଆଗକୁ ପୁଣି ଚାଷୀ ଧାନ କିଭଳି ବିକ୍ରି କରିବ, ତା'ର ଯେଉଁ ଋଣ କରିଥିବ, ତା'ର ଯେଉଁ ବିଭିନ୍ନ ପ୍ରକାର ଲୋକଠୁ କରଜ ଆଣିଥିବ, ତା କିଭଳି ସୁଝିବ, ସେ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ଦେଖିବା ଯେତେ ଏବେ ବର୍ଷା ହେଉନି,
चासी मानक जो जमी रे तो प्रथम करा प्रथम करी पानी नाही जमी फाटी आ कलाणी किंतु एबे मध्य कोनोसी प्रकार प्रशासनिक अधिकारी चासी को पाख को जाई कि कोनोसी प्रकार आलोचना मध्य करनथवा जा चासी मानक मध्य प्रतिक्रिया देखा को मिलुचि तो देखिबा एभली समय रे कम से कम जिला प्रशासन पक्ष रे बा कृषि विभाग कम से कम चासी पाख को जाई थांता सेमंग सहित आलोचना करथा कोनोसी प्रकार विकल्प व्यवस्था करंता ये तो वर्तमान समय रे कोठी ना कोठी चासी को सुहायला बोले होइथंती किंतु जेले वर्षा हे पारनी अन्य पटे जिला प्रशासन बा सरकार मध्ये चासी को कोनसे प्रकार सहयोग करिन तो ये कोठी ना कोठी जेतेले चासी चास करची और ये चास करबा समय रे मध्ये जेतेले मरडी होची तो अनेक क्षति सोची आगो को जेतेले धान बिक्री करबो से समय रे अपन मॉनिटर रिपोर्ट एक कथा स्पष्ट भाव रे कहूची जे आगामी 26 तारीख बेलकु ओडिसा रे स्थिति सांघातिक हबो सेतेले कोन राज्य सरकार को ए परिस्थिति देखा जाउ नै निश्चित पक्ष देखो जिते कहुचे आउ जेतु आज अगस्त 14 तारीख आउ कईटा दिन पर किसी कम मात्रा वर्षा होता परवर्त समय वर्षा ना बोली पूरा पूरी जहाँ स्पष्ट करणिपाग विभाग तो कौटी ना कौटी से समय स्थित कौन रहा कहीं देखो एवं अगस्ट मस ये समय अधिक वर्षा होता है यह समय चाषी मैंने ठीक से चाष करता क्षेत्र में सार दे था कि वर्षा ना चाषी मान बड़ चिंता विषय पलटिजे से चाषे पा ना से चाष करेंगे किभली तो आगे जितने आप क्या कहते आग को अगस्ट शेष सुधा तो स्थित सांघातिक हम चाषी मान जो धान जो पलाक कहते जे जे क्षेत्र में धान बुणी से धान पूरा पूरी नष्ट हो प्रभात देखंतु स्मृति लग्ना जदि कहबा केन्द्रापड़ा होची शिल्प विभिन्न जिला जाकि चासी माने ही एही जिला रे चासी माने चास ऊपर निर्भर करितांती ते वास्तव क्षेत्र जदि कहबा अनेक मरुड़ी आसे जो बन्या आसे बात्या आसे ई अंचलर साधारण जनता साधारण चासी टे हैरान हरकत होइते तबे आमे जदि अछू बर्तन आली आली ब्लॉक जो अंचल रहिची आली ब्लॉक अंचल रहिचू तबे मु वास्तव चित्र देखबा को चाहूची आमे खेत पाखरे अछू एवं खेत आपन सीधा सळक देखुचंती बर्तन किबळी भाबे धान गछ मरि जायची कारण एठी पानीर अभाव रहिची एठी कौनसी स्तर में केनाल जदि वो केनाल कार्य अधा पांतिर अवस्था पड़ रही तेज चाषी मैंने नाई नथिबार असुविधार सम्मुखीन होती तेज आम सहित तो स्थानीय बासिंदा और किसी चाषी जोड़ी होती प्रतिक्रिया में ना अगस्त रे वर्षा गायब तीन दिनिया वर्षा आ रही तीन रु चार दिन वर्षा हेबो एवं 20 तारीख रु पुणी थरे वर्षा गायब हो बोली कहा जाउछि तो राज्य रे मरुडी रो पदध्वनि बोली एहा को कहा जाई पारे वर्षा अभाव रु चास काम नष्ट हेलानी चास काम उजुड़ी गलानी कृषि कर्मचारी कर किंतु देखा मिलुनी एबे चासी मुंडरे हात देइछंती एवं मरुडी रो परिस्थिति सृष्टि होईछि पूरा राज्य रे जा निश्चित भाबरे चिंताजनक विषय प्रभात ग्राउंड रे आपण अछंती चासी मानक सहित आलोचना मध्य करिछंती कोन प्रतिक्रिया रखंती चासी ओके वर्तमान संबलपुर रिपोर्टर मलयों पाक पुणी थे फेरवाई चाहिए मलय कि देखती संबलपुर चाषी मैंने कौन प्रतिक्रिया रखती देखो सूची लगना सब तो बर्तमान समय बड़ चाषी चिंता पलटुच्छे प्रथम कर तो चाषी मान क्षेत को पा नाईजे से धान मर से सुनिश्चित बोली भाई सारे अन्य कथा देखा जे ये समय कम से कम जिला प्रशासन चाषी मानक को जवा कथा ग्राउंड जा स्थित परखा कथा चाषी चाष कि रही पा जेहतु जोगाई दि जापर पा ना वर्षा हो पारे तो यही समय कम से कम चाषी को सहयोग करने कथा चाषी को किभली विकल्प व्यवस्था करने कथा कम आम देखी अन्य वर्ष मैं जो कृषि विभाग कही जो अंचल पानी नाही कम पानी मिलुचे से अंचल विकल्प धान दिजा धान बिहन दिजा जो धान बिहन में कम पानी चाष होता है से भाई धान कृषि विभाग अनेक वर्ष जोगाई जहाँ सामना को आंतु एथर जिते बारे वर्षा होनी कम से कम कृषि विभाग निजे फिल्ड को जीवा कथा चाषी सहित आलोचना करने कथा चाषी को किभली चाषी को कौन प्रकार क्षति ना जो जहाँ क्षति होती क्षतिपूरण मिल पार प्राथमिकता रहा दरकार सरकार चाषी मानी केवल घोषणा निर्वाचन आसिले ही हुए एक राज्य में देखा मिले प्रभात जो कथा मुझे जितेबाला निर्वाचन आसे से घोषणा कराए चाषी मान कारण से भोट्र आवश्यकता थाए जिते चाषी मैंने आवश्यक करी अधिकारी मंत्री को निज जगह को आसवापी ग्राउंड में स्थित देखापी क्षतिपूरण से सरकार कुआ जा
ଦେଖନ୍ତୁ ସ୍ମୃତିଲଗ୍ନ କହିବା ଯଦି ସବୁ ସମୟରେ ତଳେ ରାଜନୈତିକ ଦଳର ନେତାମାନେ ଆସିଥାନ୍ତି ଚାଷୀମାନଙ୍କୁ ସବୁ ସମୟରେ ଆଶା ଦେଖାଇଥାନ୍ତି ଏଠି କେନାଲ ଖୋଳିଦେବ ଆପଣଙ୍କର ସମସ୍ୟା ଦୂର ହୋଇଯିବ ସେଠି ଆପଣଙ୍କୁ ବୋରିଂ ପଏଣ୍ଟ ଦିଆଯିବ ସେଠି ଆପଣମାନଙ୍କର ସମସ୍ୟା ଦୂର ହୋଇଯିବ ଏମିତି ଅନେକ ସ୍ୱପ୍ନ ଦେଖାଇଥାନ୍ତି ବାସ୍ତବିକତା ଯେଉଁ ଆଳି ବ୍ଲକ ପରିସରରେ ଆମେ ଅଛୁ ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ 2ଟି ମ୍ୟୁନିସିପାଲିଟି ଅଞ୍ଚଳ ରହିଛି ଅନେକ ଚାଷୀମାନେ ଅଛନ୍ତି କାରଣ ଏଠି ଶିଳ୍ପ ବିହୀନ ଜିଲ୍ଲା ଯାହାଫଳରେ ଚାଷ ଉପରେ ସମସ୍ତେ ନିର୍ଭର କରିଥାନ୍ତି ଗୋଟେ ପ୍ରକାର ସ୍ଥିତି ଯଦି କହିବା ଏଠି ବର୍ତ୍ତମାନ ବର୍ଷା ଯେଉଁ ସ୍ୱଳ୍ପ ବର୍ଷା ହୋଇଛି ବର୍ଷାରେ ଧାନ ଚାଷ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି ଆମେ ମଧ୍ୟ ସେଇ ଖେଳ ବିଲ ନିକଟରେ ଅଛୁ କ୍ଷେତ ନିକଟରେ ଆମ ସହିତ ଚାଷୀମାନେ ମଧ୍ୟ ଯୋଡ଼ି ହେଉଛନ୍ତି ଚାଷୀଙ୍କ ପ୍ରତିକ୍ରିୟା ନେବା ଆପଣ ଦେଖନ୍ତୁ ଏ ବର୍ଷ ମୌସୁମ ଠିକ ଭାବରେ ନ ଆସିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଚାଷୀ ନିଜେ ତଳା ପକାଇ ତା ତଳା ମରିବାକୁ ବସିଲାଣି ଏପଟେ ରୁଆ ରୁଇ ହୋଇପାରୁନାହିଁ କିମ୍ବା କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି କି ସେମାନଙ୍କ ବିଲ ପାଖକୁ ଆସିନାହାନ୍ତି କିମ୍ବା କୃଷି ଲୋନ୍ ବି ଠିକ୍ ଭାବରେ ତାଙ୍କୁ ମିଳୁନାହିଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯଥାଶୀଘ୍ର ତାଙ୍କ କୃଷି ଲୋନ୍ ଯେଉଁମାନଙ୍କର ଅଛି ତାକୁ ଛାଡ଼ କରନ୍ତୁ ନିଶ୍ଚିତ ଭାବରେ ଦେଖୁଥିବା କିଭଳି ଭାବେ ଯେଉଁ ଅଧିକାରୀ ଅଛନ୍ତି କୃଷି ଅଧିକାରୀ ସେମାନେ ଆସୁନାହାନ୍ତି ଘଟଣାସ୍ଥଳରେ ଚାଷୀମାନଙ୍କୁ ଆସୁନାହାନ୍ତି ଯାହାଫଳରେ ଚାଷୀ ହତାଶ ସମ୍ପୂର୍ଣ୍ଣ କରାଗଲାନି ଇଏ କେନାଲ ଆମକୁ ବର୍ତ୍ତମାନ ଚାଷକୁ ସାହାଯ୍ୟ କରିବ କ'ଣ ଆମ ଚାଷୀମାନଙ୍କୁ ହତାଶ କରୁଛି ଏଇଥିଲାଗି ମୁଁ କହିବି ଯେ ଯେତେବେଳେ କେନାଲର ପାଣି ସ୍ତର କମୁଛି ବର୍ଷା ହେଉନାହିଁ ଇଏ ପାଖାପାଖି ଅଞ୍ଚଳରେ ଯଦି ଟୋପାଏ ବର୍ଷା ହେଉଛି ସେ କେନାଲ ଟାଣି ନେଇଯାଉଛି ବର୍ତ୍ତମାନ କେନାଲ ଲାଗି ଚାଷୀମାନେ ହଇରାଣ ହେଉଛନ୍ତି ମୁଁ ମୁଖ୍ୟ ପ୍ରୋବ୍ଲେମ ଏଇଟା କେହି ଆସିନାହାନ୍ତି କେହି ଚାଷୀକି ପଚାରୁନାହାନ୍ତି ଓକେ କେବଳ ପ୍ରାକୃତିକ ଦୁର୍ବିପାକ ନୁହଁ କେନାଲ ସମସ୍ୟା ବା କୃତ୍ରିମ ସମସ୍ୟା ମଧ୍ୟ ବଡ଼ ଉଗ୍ର ରୂପ ଧାରଣ କରିଛି ଯେଉଁଥିପାଇଁ ଚାଷ ଜମିରେ ଟୋପେ ପାଣି ପହଞ୍ଚି ପାରୁନାହିଁ ଏବଂ ବର୍ଷ ତମାମ ପରିଶ୍ରମ କରୁଥିବା ଚାଷୀ ଶେଷ ବେଳକୁ ଅମଳ ବେଳକୁ ଆୟ ବେଳକୁ ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହୋଇଛନ୍ତି ବହୁତ ବହୁତ ଧନ୍ୟବାଦ ବିଭିନ୍ନ ଜାଗାରେ ଆମ ରିପୋର୍ଟର ରହିଥିଲେ ଗ୍ରାଉଣ୍ଡ ଜିରୋରେ ଅଧିକ ତଥ୍ୟ ଦେଖୁଥିଲେ ଆପଣ ସମୟ ହୋଇଛି ଏଠି ରଖିବା ବୁଲେଟିନ୍କୁ ନମସ୍କାର।